हरिवंश पुराण प्रथम खंड अष्टम अध्याय कंसर जन्म राजत्व प्राप्ति और गोमत ऋषिंकर शाप। सुकमुनि बोइले हे परीक्षित राये मन दे शुण अभिमन्युर तनये सावधान होई तू हो शुण नृपमणि मोते पूछा कलु कंस पूर्व जन्म बाणी। कंस जेबे उग्रसेन पुत्र होई थांता जदुभोज वंशकु से किंपा दंड दियंता। दुष्टपणे राज्य करे सेही दुष्टमती केमंते छाड़िब सेही असुर प्रकृति। दानवर वीर्ये जहूँ होइला जात तेणु सेही करुअछि अन्याय बहुत। जदुर राजार भारीजा नाम तिलोतना जदु राजार भारीजा नाम तिलोत्तमा सात पुत्र जात कला नाही ता उपमा। भोज विष्णु मानंती देव भगवान भोज विष्णु को मानंती देव भगवान चुहाण आदि से सर्ववंश वर्धमान। जदु आजी सात वंश हेले उत्पत्ति मथुरा देश रे उग्रसेन नरपति। भोज नामे पुत्र अटे सबुठारु श्रेष्ठ समस्ते विचारी तार माथे बांधी पाट। जदु नामरे जेवण पुत्र गोटी थिला जादव वंशरे सेही अधिकारी हेला तेणु सेही उग्रसेन मथुरा नृपति। आबर जादव दल जेतेक अछंती पात्र अमात्यपणरे खटंती राजांकु। उग्रसेन अति सुखे पाळई राज्यकु अंधक वंशरे जात सत्राजित वीर विष्णु वंशरे जे जात होइला अक्रूर। भोज वंशरे जन्म होइला उद्धव चौहान वंशरे जात सात्यकी संभव। कुमुद वंशरे जात अनाधृष्ट वीर कुरु वंशे वासुदेव धार्मिक प्रवर। एही रूपे सात वंश होइले जादव शुण तू हो महाराजा एथिर प्रस्ताव। जगत जिता जादवे छपन जे कोटी एके एके सकता से बळे जगत जेठी। जणे जणे पारंती से जिणी सुरपति ताहांकु देखिले भय कले जंतुपति। रणरंका जादवे जे समस्ते तो योद्धा छपन कोटी जादव तहिंरे प्रसिद्धा। पृथिवीर महाभरा उच्छ्वासिबा पाई जतने जादव दल विधाता भिआई। एहांकर पुत्र नाती अटंती जे जन संक्षेपिता कहिबाकू केहिब भाजन। जुकते जान जादवे प्रत्यक्ष देवता धार्मिक विवेकी पुणी पृथ्वी सकता। समस्ते सुज्ञानी मेल सदा साधु संगे हिंसा अहंकार नाही काहारी ही अंगे। गुरु अतिथि देवता पितृसेवा करी विहरती जादवे जे धर्म को आचरी। विवेकवंत मृणील विवेकवंत सुशील साधु गुणवंत वीरशूर बलवंता अटंती समस्त। दाने सावधाने सिद्ध साधनादि जोग चतुष्पद लक्ष्मी घेनी ऐश्वर्य भोग। निशंक जादवे किछि नाही पुणी चिंता वेदशास्त्र पढ़ी सर्वे ज्ञान मार्गे रता। किछि मात्र पाप नाही सर्वे पुण्य देही परधन पर नारी न हरंती केही। निज धर्म व्यतिरेक न जानती आन सावित्री समान तांक। निज धर्म व्यतिरेक आन न जानती सावित्री समान तांक नारी महासती। नर नारी ये समस्ते विशुद्ध अटंती सुवर्ण कल समान पीढ़ारे बसंती। नेतपाट पतनी जे उड़े फरहर इंद्र भुवन ताहाकु नोहे पटांतर। सबु काले से भुवने बहई बसंत से राजार महिमा के करि पारे अंत। जेते बेले इच्छा करे से ही जेउ द्रव्य अकस्माते से राजा को मिले आसी सर्व। ब्राह्मण वैश्य क्षत्रिय शूद्र जाति चारि तांकु मूल करी तहीं सर्वे छंती पुरी। कूल अकूल सकुल कोटी जे छपन एहांक मूले बसई मथुरा राजन। जे जाहार आखिरे से थांती सकल अनुक्षणे धर्म कथा विचार मंगल। 10 लक्ष घर तहीं बसे जन प्रजा सुचितरे प्रजा पाळे उग्रसेन राजा। राजांकर गौरव पाई तहीं लोके देश घोर बरतन नघेनती थोके। के राउत के माहुंत के बा मंत्री हंती के अटे सामंत के ही अटे महारथी। के खटणी के पहारी के ही बा पदाती डगरा होई निसारे के ही बा बुलंती। सात वंश जादव जे राजांक विग्रह उग्रसेन राजा तांकु करुथाई स्नेह। सत्राजित अनाधृष्ट उद्धव सात्यकी वसुदेव कृतदेव 16 जन लेखी। राजार संगे एमाने राज्य कुकारेणी लंघी न पारई उग्रसेन तांको बाणी। हारी गुहारी विचार जेते राज्य विधि राजा सन्निधि रे थाई करुथंती सिद्धि। परराष्ट्र निवारणी संग्रामे सकता विश्वासी लोके जानती हानि लाभ कथा। प्रतापी जे तेजोमय उग्रसेन राय परम ब्रह्म पुरुष अटे पुण्यमय। राजपाट वंशी इंदुमती
ଇନ୍ଦୁମତୀ ରାଜଜେମା ଅତି ବୁଦ୍ଧିମତୀ ସତୀ ସାଗର ଗାରିମା ନଅର ଭିତରେ ଛନ୍ତି ଯେତେ କରମଣି ସବୁଠାରୁ ରୂପ ଗୁଣବତୀ ସେ ଘରଣୀ ସବୁଙ୍କ ସମ ଦେଖଇ ରାଜ ଚକ୍ରବର୍ତ୍ତୀ ଲକ୍ଷ ଲକ୍ଷ ତୁରଙ୍ଗମ ମାତଙ୍ଗ ଅଟନ୍ତି ସେ ମଣ୍ଡଳେ ପ୍ରଧାନ ସେ ଉଗ୍ରସେନ ରାଜା ଅଇରିବଳ କରନ୍ତି ତାର ପାଦ ପୂଜା ଅପୂର୍ବ ସୁନ୍ଦର ସେହି ପୁର ଲୋକେ ଜାଣ ଅପୂର୍ବ ବାଣୀ କହନ୍ତି ପୁର ସ୍ତ୍ରୀଗଣ ସେ କଟକ ଆୟତନ ଯେ 5 ଯୋଜନ ଅମର ବିଦ୍ୟାଧରଙ୍କ ପ୍ରାୟ ସର୍ବଜନ ହାଟ ପାଟଣା ଦାଣ୍ଡ ଯେ ଦିଶଇ ସୁନ୍ଦର ଅପୂର୍ବ ମେଢ଼ ମଣ୍ଡପ ଧବଳ ପ୍ରକାର ନିରତେ ଚନ୍ଦ୍ର କି ତହିଁ ହୁଅଇ ଉଦୟ ତେସନ ଧବଳମୟ ପୁର ଶୋଭାମୟ ସୁନ୍ଦର ମଥୁରାଗଡ଼ ପୁର ଦେଶ ଗ୍ରାମ ତହିଁକି ଅମରପୁର ଅଟେ ଅନୁପମ ଗୋବିନ୍ଦ ଜନମ ହେବେ ଆଗ ହୁନ୍ତା ଜାଣି ଯତ୍ନେ ତାକୁ ବିଶ୍ୱକର୍ମା ଅଛଇ ନିର୍ମାଣୀ ଅକଣ୍ଡକ ରାଜ୍ୟ କରେ ଉଗ୍ରସେନ ରାଏ ସୁନା କଂସ ଏବେନି ତାହାର ତନଏ ସୁନାସ ବୋଲି ତାହାର ଯେବଣ ହିଁ ପୁତ୍ର ଉଗ୍ରସେନ ବୀର୍ଯ୍ୟ ଜାତି ଅଛି କୁଳ ଗୋତ୍ର କଂସାସୁର ବୋଲି ଯହୁଁ ପୁତ୍ର ଉପୁଜିଲା କପଟେ ଦ୍ରୁମେଳାସୁର ତାକୁ ଜୟ କଲା ତେଣୁ ସେ ଅସୁରାଧିପ ହେଲା କଂସବୀର ଅବିଘ୍ନ ପୃଥ୍ୱୀ ଗୋଟାକୁ ହୋଇଲା ତ ଭାର ଧନୁ ଶୁକ୍ଳ ଦଶମୀ ଯେ ବୃହସ୍ପତିବାର ପାକା ସ୍ପରଶନ ଇନ୍ଦୁମତୀ ସେ ଦିନର କୃତିକା ନାମେ ନକ୍ଷତ୍ର ବିଷ୍ଟି ଯେ କରଣ ଇନ୍ଦୁମତୀ ଯମୁନାରେ କରିବାକୁ ସ୍ନାନ ନବଯୁବା ମହାଦେଇ ଅଟେ ଶୁଦ୍ଧଶାଳୀ ଶୁଦ୍ଧ ସ୍ନାନାର୍ଥେ ଯାଇଣ ପତି ପାଶେ ବାଳି ଆଜ୍ଞା ଦେଲେ ଯିବି ମୁହିଁ ସ୍ନାନ କରିବାରେ କର ଯୋଡ଼ି ବାଳି କହେ ସ୍ୱାମୀର ଛାମୁରେ ରାଜା ବୋଇଲେ ରାଣୀ ଗୋ ଆମ୍ଭ ପଛେ ଯିବୁ ମକର ସ୍ନାନ କାଳିନ୍ଦୀ ହ୍ରଦରେ କରିବୁ ରାତ୍ର ଥାଉ ତୁମ୍ଭେ ଆଗ ସ୍ନାନ କର ଯାଇ ତୁମ୍ଭ ପଛେ ପଛେ ଚାଲ ଯାଉଅଛି ମୁହିଁ ଏହା ଶୁଣି ହିନ୍ଦୋଳାରେ ରାଣୀ ବିଜେ କଲେ ସମଦଣ୍ଡ ଚଳ ବୋଲି ଶ୍ରୀମୁଖେ ବୋଇଲେ ନିତ୍ୟକର୍ମ ସାରିବାରୁ ଉଛୁର ଯେ ବେଳ ସଧିରେ ଚଲନ୍ତି ମହାଦେଇ ପ୍ରାତକାଳ ରାଜାଙ୍କ ଯିବାରେ ତ ହୋଇ ବଟି ହେଳ ଆମ୍ଭେ ଚାଲ ଆଗ ଯିବା ହୋଇଣ ତତ୍କାଳ ହିନ୍ଦୋଳା ଲାଗି ହୋଇ ସେ ରାଜାର ବଲ୍ଲଭୀ ନବରୁହା ରହିଲେ ରାତ୍ରି ଥାଉଁ ଦେବୀ ଚାଙ୍ଗଡ଼ା ମୁଦୁସୁଲି ଯେ ଧାଇ ପରିବାରି ବାହାର ହେଲେ ପୋଇଲେ ଟେରା ବାଡ଼ ଧରି ପଲାଣିଆ ଥାଟ ଚଳେ ଯୋଗାଣିଆ ମୂଳେ ସଧିରେ ଚଳନ୍ତି ମହାଦେଇ ପ୍ରାତକାଳେ ରାତି ଥାଉଁ ମିଳିଲେ ସେ ଯମୁନାର କୂଳେ ପଡ଼ିହାରି ରହିଲେ ଯେ ଖଞ୍ଜା ମୂଳେ ମେଳେ ନଦୀର କୂଳେ ମେଳିଣ ରଚିଲେ ମଣ୍ଡୁଆ ଟେରା ବାଡ଼ ପକାଇଲେ ଟାଙ୍ଗିଲେ ଚାନ୍ଦୁଆ ଯେସନେକ ଶାସ୍ତ୍ରବିଧି ଅଛି ପୂର୍ବ ମତେ ସେବକେ ସମ୍ପାଦି ଦେଲେ ଯେ ଯାହା ମତେ ବାହ୍ୟକ୍ରିୟା ସାରି ଦେବି ଘେନେ ଦାନ୍ତ କାଠି ତିଳ ଅଁଏଳା ମର୍ଦ୍ଦନ କରେ ଅଙ୍ଗ ଜାଠି ମହାବାକ୍ୟ ଉଚ୍ଚାରିଣ ସ୍ନାନ କଲେ ଜଳେ ସ୍ନାନ ସାରି ଆସି ଉଭା ହେଲେ ନଦୀ କୂଳେ ଦେବାଙ୍ଗ ରଙ୍ଗ ବସନ ଲାଗି ହେଲେ ଅଙ୍ଗେ କର୍ପୂର ଗନ୍ଧ ଚନ୍ଦନ ଲେପି ହେଲେ ବେଗେ ନବରତନର ହାର ଗଳେ ଲମ୍ବାଇଲେ ନାନା ସୁଗନ୍ଧ ଘେନି ଶ୍ରୀ ଅଙ୍ଗ ସାମଳିଲେ ସୁବାସ କୁସୁମ ଘେନି ଖୋସିଲେ ଯେ ଖୋସା ନିଷ୍କଳଙ୍କ ଚନ୍ଦ୍ରମା କି ତାରା ଗଣେ ମିଶା ଯୁଗତେ ଇନ୍ଦୁମତୀ ଯେ ଅପୂର୍ବ ସୁନ୍ଦରୀ ରମ୍ଭା ଉର୍ବଶୀ ମେନକା ରତି ନୁହେଁ ସରି କୂଳେ ବେଶଭୂଷା ହୋଇ ସଧିରେ ଗମଇ ଗଗନେ ଚନ୍ଦ୍ରମା କିବା ଆସେ ରଦେ ହୋଇ ସହସ୍ରେକ ପରିବାରୀ ଅଛନ୍ତି ଯେ ଘେରି ଧୂପ ଦୀପ ଚାମରକେ ଅଛେ କରେ ଧରି ଏହି ସମୟରେ ପ୍ରବିଶ ଦ୍ରୁମିଳ ଦାନବ ସ୍ୱର୍ଗମଣ୍ଡଳର ସେହି ଅଟଇ ଗନ୍ଧର୍ବ ନନ୍ଦନବନ ତୋଟାରେ ଥିଲା ଅଧିକାରୀ ମଞ୍ଚେ ଜନମ ହୋଇଲା ଇନ୍ଦ୍ର ସାପ ଧରି ଯମୁନା କୂଳରେ ଅଛି ଜୟ ନାମେ ଦେଶ ତହିଁରେ ରାଜ୍ୟ କରଇ ଦ୍ରୁମିଳ ରାକ୍ଷସ ମୃଗୟା ଆସିଲା ସେହି ଦିନ ଏକା ହୋଇ ଯମୁନା କୂଳରେ ଇନ୍ଦୁମତୀ କେ ଭେଟଇ କେଶବାସ ଅସମ୍ଭାଳେ ଚାହିଁ ଚଉକତି ମଦନ ଆରତେ ଛନ୍ନ ଛନ୍ନ ତାରମତି ଇନ୍ଦୁମତୀ କି ଦେଖିଲା ଆକାଶରେ ଥାଇ ନିଶ୍ଚଳ ହୋଇ ରହିଲା ରୂପକୁ ଅନାଇ କନ୍ୟାର ସୁନ୍ଦର ରୂପ ଦେଖି ମହାବଳୀ ସ୍ତମ୍ଭୀଭୂତେ ରହିଲା ନ ପାରିଲା ସେ ଚଳି ମଦନରେ ଅଶକତ ହୋଇଲା ତା ଅଙ୍ଗ ଭେଦିଲାକ ପଞ୍ଚଶର ପିଡ଼ିଲା ଅନଙ୍ଗ ଲୋମମୂଳ ଝାଳକଣ୍ଟି ଗଳେ ଅବହେଳେ ନୟନରୁ ଅଶ୍ରୁଜଳ ବହଇ ବିକଳେ ବେଳକୁ ବେଳ ଲାଗିଲା ଅଙ୍ଗେ କାମଜ୍ୱାଳା ଇନ୍ଦୁମତୀ ରୂପ ତାର ହେଲା ଜପମାଳା କେବଣ ବାଗେ ଏହାକୁ କରିବି ରମଣ ଏତେକ ଭାଳି ବିମାନ ଉତୁରି ତକ୍ଷଣ ଅସୁର କାମ ରୂପୀ ସେ ଜାଣେ କୁଟମାୟା ଧାତିକାରେ ଧଇଲା ସେ ଉଗ୍ରସେନ କାୟା ଇନ୍ଦୁମତୀ ଆଗେ ଯାଇ ହୋଇଲା କ ଉଭା କାମଦେବ ପ୍ରାୟ ସେହି ହୋଇ ନବଯୁବା ହସ୍ତେ ଖଣ୍ଡା ପଳା ଧରି ମିଳେ ଆଗସରି ସକଳ ପରିବାରିଏ ଗଲେ ଅପସରି ଉଗ୍ରସେନ ରାଜା ବୋଲି ଆଡ଼ ହୋଇଗଲେ ସେ ଅସୁର ମାୟା କେହି ଜାଣି ନ ପାରିଲେ ପତିବ୍ରତା ସ୍ତ୍ରୀ ସେହି ଇନ୍ଦୁମତୀ ରାଣୀ ଏକଥା କପଟ ବୋଲି ନ ପାରିଲା ଜାଣି ପତି ପ୍ରାୟ ବୁଝି ସେହି ନିଉଛାଳି କଲା
କରପତ୍ର ଯୋଡ଼ି ତାର ଛାମୁରେ ରହିଲା। ଦ୍ରୁମିଳ ବୋଇଲା ସଖୀ ପାଖକୁ ମୋ ଆସ, ତୁ ହିଁ ମୋର ପଞ୍ଚଭୂତ ଆତ୍ମାର ବିଶ୍ୱାସ। ତୁମ୍ଭ ବିନା ନାହିଁ ମୋର କାହାକୁ ଯେ ଆଶା, ପଣ୍ଡୁରେ କାରିଣୀ ମୋର ଅଟୁଗ ଭରସା। ଏତେ ବୋଲି ରାଣୀକି ସେ ବସାଇଲା କୋଳେ, ମୁଖରେ ଚୁମ୍ବନ ଦେଲା ବଦନ ବିଭୋଳେ। ତାହାରି ଆରତ ଦେଖି ରାଣୀ ବୋଲେ ଗିର, ଏ କାଳରେ ନୁହେଁ ଏ ଉଚିତ ବ୍ୟବହାର। ବ୍ୟବହାରେ ତ ନଦୀ କୂଳ ଚଉକ ତିଲୋକ, ରଜନୀର ଶେଷ କାଳ ଘେନ ମୋର ବାକ୍ୟ। ଉଚିତ ଚାଲ ହେ ନାଥ ନବରକୁ ଯିବା, ମୁଁ ତୁମ୍ଭର ଦାସୀ ମୋର ବଚନ ଘେନିବା। ଶାସ୍ତ୍ରର ନିଷେଧ କଥା କରିବି କେମନ୍ତେ, ବଳ ଆୟୁଷ ତୁଟଇ ରମିଲେ ପ୍ରଭାତେ। ରାଣୀର ମୁଖୁ ଦାନବ ଏ ବଚନ ଶୁଣି, ହସି ହସି ଧୀରେ ଧୀରେ କହେ ମୃଦୁବାଣୀ। ଏ ଅପୂର୍ବ ସ୍ଥାନ ସଖୀ ପାଇଥାଇ ଆଜ, ଟେରା ବାଡ଼ ପଡ଼ିଅଛି ନ ପାଅ ଗୋଲାଜ। ବେଭାରେ ମୁଁ ନବଯୁବା ତୋର ରୂପ ଦେଖି, କେମନ୍ତେ ଏ ରମ୍ୟ ସ୍ଥାନ ମୁଁ ରୁଚିବି ସଖୀ। ଆଗୁ ସଖୀ ଲାଗିଅଛି ମୋତେ କାମ ବାଧା, ନ ଭାଙ୍ଗ ସୁନ୍ଦରୀ ତୁ ଗୋ ମୋହର ଶରଧା। ଭାଙ୍ଗିଲେ ଦଶ ଦଶା ଘୋଟିବ ଗୋ ମାତେ, ଭାଙ୍ଗିଲେ ଦଶ ଦଶା ଘୋଟିବ ଗୋ ମୋତେ। ପତିବ୍ରତା ହୋଇ ଏହା କରିବୁ କେମନ୍ତେ। କପଟ ରାଜାର ବାଣୀ ଶୁଣି ଇନ୍ଦୁମତୀ, ମୌନ ରହିଲା ସ୍ୱାମୀ ମନେ କରି ସତୀ। ଆପଣାର ସ୍ୱାମୀ ଭାଳି ସନମତ କଲା, ପତିବ୍ରତା ପତି କଥା ଭାଙ୍ଗି ନ ପାରିଲା। ରାଜା ରାଣୀ ମିଶି ଦୁହେଁ ଏକାନ୍ତ ହୋଇଲେ, ପରିଜନ ମାନେ ଜାଣି ଦୂର ହୋଇଗଲେ। ପଡ଼ିଲା କଟେରା ବାଡ଼ ଦୂର ହେଲେ ଲୋକେ, ପଦ୍ମବନ ଗଜମୂର୍ଖ ଭାଙ୍ଗେ କି ନିଶଙ୍କେ। ରାକ୍ଷସର ସଙ୍ଗେ କାହିଁ ମାନବର ସଙ୍ଗ, ମୂର୍ଚ୍ଛା ଗଲା ରାଣୀ ତାର ସର୍ବାଙ୍ଗ ବିଭଙ୍ଗ। ଘଡ଼ିକର ଅନ୍ତେ ସତୀ ଚେତନା ପାଇଲା, ଦାନବ ମୁଖକୁ ଆଖି ମେଲିଣ ଚାହିଁଲା। ଧଡ଼ ଧଡ଼ ହୋଇ ଉଠି ବସିଲା ସୁନ୍ଦରୀ, ବୋଇଲା ପାମର ତୁରେ ନହୁଁ ଦଣ୍ଡଧାରୀ। ଉଗ୍ରସେନ ରାଜା ଚିହ୍ନ ତୋର ଦେହେ ନାହିଁ, ସର୍ବଗୁଣେ ସୁଲକ୍ଷଣ ସେ ରାଜା ଅଟଇ। ଆରେ ଆରେ ପାମର ତୁ ନୋହୁ ମୋର ନାହା, କେବଳ ପାପିଷ୍ଠ କୂଟ ରୂପେ କଲୁ ଏହା। ସ୍ୱାମୀର ରୂପ ମୋହର ଧଇଲୁ କପଟେ, ବଳେ ବିଡ଼ମ୍ବନା ମୋତେ କଲୁ ଜଳ ଘାଟେ। ଭୂଧର୍ମ ଦେବତା ପୂର୍ବେ ଏହା ଅର୍ଜିଥିଲି, ଦୈବ କଷଣ ଯୋଗୁଁ ଜାଣି ନ ପାରିଲି। ରାଜାର ବଲ୍ଲଭୀ ମୁହିଁ ରାଜାର ଦୁହିତା, ଜାତିରେ ପଦ୍ମିନୀ ମୁହିଁ ନାରୀ ପତିବ୍ରତା। ରାଜା ଉଗ୍ରସେନର ମୁଁ ନୟନ ସଂଖାଳି, ପବିତ୍ର ଅଙ୍ଗରେ ମୋର ଲଗାଇଲୁ କାଳି। ପୂର୍ବେ ଅର୍ଜିଥିଲି ତୁହି ସାଧି କେଉଁ ଯୋଗ, ସିଂହ ଘରଣୀ ଶୃଗାଳ ହୋଇ କଲୁ ଭୋଗ। ଆହେ ଦଶ ଦିଗ ପାଳେ ତୁମ୍ଭେ ସବୁ ଜାଣ, ଭୋଜବଂଶୀ ରାଣୀ ହୋଇ ହେଲି ଅକାରଣ। ଅଜ୍ଞାନ ପାମର ମୂଢ଼ ଏହି ମୂର୍ଖ ଜାତି, ଧର୍ମକୁ ଝିଙ୍ଗାସି ମୋତେ ଏତେ ଦେଲା ଶାସ୍ତି। ଭାଙ୍ଗିଲା ପ୍ରଭୁର ମୋର ପତିବ୍ରତା ସେବା, ଆଉ ପତିବ୍ରତାପଣ ଥାଇ କି କରିବା। ମନେ ପର ପୁରୁଷକୁ ମୋର ଆଶା ନାହିଁ, ଏତେ ବଡ଼ ଧର୍ମ ମୋର ନାସିଲୁ କେମ୍ପାଇଁ। ଆରେ ଦୁରାଚାର କହ ତୋ ସ୍ୱରୂପ ମୋତେ, ଏହି କ୍ଷଣି ଭସ୍ମରାଶି କରିବି ମୁଁ ତୋତେ। କେବଳ କୂଳେ ତୁ ଜାତ ନାମ ତୋର କିସ, କିପାଇଁ ମୋହର କଳ ଧର୍ମ କଲୁ ନାଶ। କିପାଇଁ ମୋହର କୁଳ ଧର୍ମ କଲୁ ନାଶ। ଉଗ୍ରସେନେ ରାଜାର ମୁଁ ଅଟେ ପାଟରାଣୀ, ମହାପାତକ ସମୁଦ୍ରେ ଭସାଇଲୁ ଆଣି। ଦେବକୀ ଦାନବ ତୁରେ ସ୍ୱରୂପତା କହ, ଏହି କ୍ଷଣି ଭସ୍ମରାଶି କରିବି ତୋ ଦେହ। ଏତେ ବୋଲି ମହାଦେଇ କୋପ ଭରେ ହୋଇ, କହନ୍ତି ସେ ଦାନବର ବଦନକୁ ଚାହିଁ। ନହୁଁ ତୁ ତ ଉଗ୍ରସେନ ରାଜାର ପାମର, ଗୁପତ ସଂକେତ ମାନ ନାହିଁ ତୋ ଶରୀର। କପଟେ ତୁ ମୋର ସତୀପଣ କଲୁ ନାଶ, ନିଶ୍ଚେ କୋପାନଳେ ତୋତେ କରିବି ପାଉଁଶ। କହୁଁ କହୁଁ ବହ୍ନିତୁଲ୍ୟ ଦିଶିଲା ପ୍ରଚଣ୍ଡ, ଅଧର କମ୍ପଇ କହେ ବଚନ ବିଖଣ୍ଡ। ଦେଖିଣ ଦାନବ ମହା ଭୟ ଯେ ପାଇଲା, କରପତ୍ର ଯୋଡ଼ି ତାର ଛାମୁରେ ରହିଲା। କାର୍ପଣ୍ୟ ହୋଇଣ ପୁଣି ବୋଲେ ମହାବଳୀ, ସାବଧାନ ହୋଇ ଶୁଣ ଉଗ୍ରସେନ ନାରୀ। ସ୍ୱର୍ଗ ବିଦ୍ୟାଧର ମୁଁ ଗୋ ଇନ୍ଦ୍ରବନେ ଥିଲି, ସୁରପତି ପାଦରେ ମୁଁ ଦୋଷ ଅରଜିଲି। ବାସବର ସାପେ ମୁଁ ଗୋ ହୋଇଲି ରାକ୍ଷସ, ରକ୍ଷ ଦାନବର ମୁହିଁ ଅଟଇ ଯେ ଶିଷ୍ୟ। ଅତି ପରିମଳ ଗୋଟା ଅଟଇ ଏ ଭୂଇଁ, ତିନି ଯୁଗ ହେଲା ଏଥେ ରହିଅଛି ମୁହିଁ। ଏ ତୋହର ଦିବ୍ୟ ରୂପ ଲୋଚନେ ଦେଖିଲି, ମଦନର ସରାଘାତ ସହି ନ ପାରିଲି। କାମରୂପୀ ଅସୁର ମୁଁ ଜାଣେ ନାନା ମାୟା, ତୋତେ ଭେଟିଲି ମୁଁ ଧରି ଉଗ୍ରସେନ କାୟା। ଯୁକତେ ପଦ୍ମିନୀ ଜାତି ଅଟୁ ମହାସତୀ, ସ୍ୱର୍ଗ ନାୟିକା ତୁମ୍ଭଙ୍କୁ ସମାନ ନୁହନ୍ତି। ପୁରୁଷ ହୋଇ ଧୈର୍ଯ୍ୟ ଧରି କେ ରହିବ, ପୁରୁଷ ହୋଇ ଧୈର୍ଯ୍ୟ ଧରି ରହିବ କି। ପାଷାଣ ହେଲେ ତରଳି ଯିବ ରୂପ ଦେଖି, ମୁରୁଛି ନ ପାରି କଲି ଏସନ କରିତି। ସତ୍ୟ ବଚନ କହିଲି ଆଗୋ ମହାସତୀ, ସାକ୍ଷାତେ ସାଧବୀ ତୋର ନିଷ୍କଳଙ୍କ କାୟା। ଦୋଷ ଅପରାଧ କ୍ଷମା କର କରି ଦୟା, ତୋହର ଗର୍ଭରୁ ଜାତ ହେବ ଯେଉଁ ବଳା। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସେ ହେବ ଅନର୍ଗଳା।
ମହାବଳବନ୍ତ ପୁତ୍ର ରହିଲା ତୋ ଗର୍ଭେ, ଅତି ଯତନେ ପାଳିବ ଅସୁର ସ୍ୱଭାବେ। ସତ୍ୟ ସ୍ୱରୂପ ଅଟଇ ଜାଣ ମୋର ବାଣୀ, ସଚରାବର ଭୂମିକି ହୋଇବ କାରିଣୀ। କୋଟିଏ ଅନ୍ଦ୍ର ହେଲେ ଗୋ ନ ପାରିବ ଜିଣି, ତାହାର ପାଦ ଭାଗରେ କମ୍ପିବ ଧରଣୀ। 14 ଭୁବନେ ସେହି କ୍ଷତ୍ରି ବୋଲାଇବ, ଡରେ ଆସି ସେବା ତାକୁ କରିବ ବାସବ। ଭୁଜ ବଳେ ଅର୍ଜିବ ସେ ଅନେକ ସମ୍ପଦ, ଯୁଦ୍ଧରେ ସରି ନୋହିବେ ତାକୁ ସଦାନନ୍ଦ। ଜାରକ ଜାତନୟ ବୋଲି ନ କରିବୁ ହେଳ, ବିପୁଳ ସୁଖ ଭୁଞ୍ଜିବୁ ଏହା ପ୍ରତିପାଳ। ଦାନବର ମୁଖୁ ଶୁଣି ଏ ସନକ ବାଣୀ, ଗତ ଆତ୍ମା ପ୍ରାୟ ହେଲା ଇନ୍ଦୁମତୀ ରାଣୀ। ବିକଳେ ସେ ମହାଦେଇ ଉଚ୍ଚରେ ରୋଦିଲେ, ଆକାଶକୁ ଚାହିଁ ଦେବୀ ଧର୍ମ ସାକ୍ଷୀ କଲେ। ନୟନରୁ ଅଶ୍ରୁଜଳ ପୋଛଇ ଅଞ୍ଚଳେ, କ୍ରୋଧଭରେ କ୍ରୋଟ ଅଗ୍ନି ନୟନରେ ଜଳେ। ଦାନବର ବଦନକୁ ଚାହିଁଣ ନିରେଖି, ଧର୍ମ ଦେବତାକୁ ସାକ୍ଷୀ କରି ଚନ୍ଦ୍ରମୁଖୀ। ଆହେ 10 ଦିଗ ପାଳେ ଥାଅ ତୁମ୍ଭେ ଜାଣି, ଏ ଭୋଜ ବଂଶରେ ମୁହିଁ ଅଟଇ କାରିଣୀ। ଭବିହନ୍ତା ପୁରୁଷ ତୁ ହୋଇଥାଅ ସାକ୍ଷୀ, ପଶ୍ଚାତେ ମୋତେ ନ ବୋଲ ଅବିଗୁଣ ବାଛି। ମନ ଜ୍ଞାନେ ନାହିଁ ପର ପୁରୁଷେ ମୋ ଆଶ, ଏହି ନ ପାମର ମୋତେ କଲା ଏ ଭବିଷ୍ୟ। ଧର୍ମ ବିନେ ମୋର ଆନ ସାକ୍ଷୀ କେହି ନାହିଁ, କୁଳ ସ୍ତ୍ରୀ ପଣୁ ଗଲି ନ ରହିବା କାହିଁ। କୁଳ ସ୍ତ୍ରୀ ପଣୁ ଗଲି ନ କହିବା କାହିଁ। ଇନ୍ଦୁମତୀ ବୋଲେ ଆରେ ଅଜ୍ଞାନ ପାମର, ଧର୍ମ ଲଙ୍ଘି କିମ୍ପା ତୁରେ କଲୁ ପରଦାର। ଜାଣୁ ଜାଣୁ ଅର୍ଜିଲୁରେ କିମ୍ପା ଏଡ଼େ ପାପ, ଦୋଷ ଅନୁରୂପେ ଘେନ ତୁ ମୋହର ସାପ। ତୁ ହି ଯେଣୁ ପତିବ୍ରତା ଭାଙ୍ଗିଲୁ ମୋହର, ଯେବଣ ପୁତ୍ର ମୋ ଗର୍ଭେ ରହିଲା ପାମର। ଏହି ପୁତ୍ର ହସ୍ତେ ତୁ ହି ଯିବୁ ପ୍ରାଣେ ନାଶ, ଅଳପ ଦିନେ ତୁଟିବ ତୋହର ଆୟୁଷ। ସାପ ଦେଇ ଇନ୍ଦୁମତୀ ଧର୍ମ ସାକ୍ଷୀ କଲେ, ହିନ୍ଦୋଳାରେ ବସି ଦେବୀ ନିଜ ପୁର ଗଲେ। ମୁଦୁସୁଲିମାନେ ସର୍ବେ ଆଡ଼େ ହୋଇଥିଲେ, ଅସୁରର ମାୟା କିଛି ଜାଣି ନ ପାରିଲେ। ପ୍ରତ୍ୟକ୍ଷେ ଦେଖିଲେ ଯହୁଁ ଉଗ୍ରସେନ ମୁଖ, ଆଡ଼ ହୋଇ ରହିଥିଲେ ପାଇ ମହାସୁଖ। ଦ୍ରୋମିଳ ଦଇତ ଗଲା ବିମାନ ଆରୋହୀ, ଆପଣାର ନିଜ ଦେଶେ ପ୍ରବେଶିଲା ଯାଇ। ସତୀର ସାପକୁ ସେ ଯେ ବହୁତ ଡରିଲା, ଦିବାରାତ୍ର ମରଣକୁ ବସିଣ ଝୁରିଲା। ଏଥୁ ଅନନ୍ତରେ କେତେ ଦିନ ବହିଗଲା, ଉଗ୍ରସେନ ପାଟରାଣୀ ଗର୍ଭବତୀ ହେଲା। ଦିନେ ଦିନେ ମହାଭାର ପାଇଲା ସେ ନାରୀ, ବେଶ ବସନ ଅଙ୍ଗରେ ନ ରହେ ତାହାରି। ଚାଲନ୍ତେ ଚରଣ ବେନି ନ ପଡ଼ଇ ତଳେ, ନିରତେ ତାର ଶରୀର ଶ୍ରମ ଝାଳ ଗଳେ। ଦିବସେ ଆହାର ନାହିଁ ନିଦ୍ରା ନାହିଁ ରାତ୍ରେ, କର୍ପୂର ଅଗୁରୁ ଗନ୍ଧ ବିଲେପନ୍ତି ଗାତ୍ରେ। ସେହୁ କଂସାସୁର ହେବ ମର୍ତ୍ତ୍ୟେ ମହାବଳୀ, ଦେହ ବହି ସହିବ କେ ତାହାର ଅର୍ଦ୍ଦଳି। ପୃଥ୍ୱୀଦେବୀ ଯାହାର ଭାର ନ ପାରିବ ସହି, ବିକଳେ କାନ୍ଦି ଗୁହାରି କରିବ ସେ ଯାଇ। ପିମ୍ପୁଡ଼ିର ଶକ୍ତି କାହିଁ ପର୍ବତ ବହିବ, ଏହା ଭାର ଇନ୍ଦୁମତୀ କାହୁଁ ଯେ ସହିବ। ଦିନକୁ ଦିନ ବିକଳ ହୁଅଇ ସେ ବାଳି, ପିନ୍ଧିଲା ବସନ ତାର ନ ପାରେ ସମ୍ଭାଳି। ନୟନ ବୁଜିଣ ରାମ ନିରତେ ଉଚ୍ଚାଟ, ଉଠଇ ବସଇ କ୍ଷଣେ ହୁଏ ଛଟପଟ। ପ୍ରଥମ ମକର ମାସେ ହେଲା ଗର୍ଭବାସ, ଭାଦ୍ର ପ୍ରବେଶ ହୋଇଲା ତାର ଅଷ୍ଟମାସ। ସିଂହ ଶୁକ୍ଳ ଦଶମୀ ତିଥି ଶୁକ୍ରବାର, ଉତ୍ତରାଷାଢ଼ ନକ୍ଷତ୍ର ଅଟେ ସେ ଦିନର। ବେଳ 5 ଘଡ଼ିରେ ସେ ଶୁଭ ନାମେ ଯୋଗ, ବାଣିଜ୍ୟ ନାମେ କରଣ 10 ଦଣ୍ଡ ଭୋଗ। ସିଂହ ସଂକ୍ରାନ୍ତି 24 ତିଥି ରାତି ଶେଷେ, ପୁତ୍ର ଏକ ଉପୁଜିଲା ପୂର୍ଣ୍ଣ 8 ମାସେ। କୁମର ଜନମ ଦେଖି ରାଜା ଉଗ୍ରସେନ, ଅନେକ ସାନନ୍ଦ ହେଲା ତାର ପଞ୍ଚମନ। ନଗର ଉତ୍ସବ କରି ଭଣ୍ଡାର ମେଲିଲା, ହାଟ ବାଟ ଦାଣ୍ଡ ପେଣ୍ଠ ସବୁ ଜୁର କଲା। ବନ୍ଦୀମାନଙ୍କୁ ବନ୍ଦୀରୁ ଦେଲା ମୁକ୍ତ କରି, ଦରିଦ୍ର ଲୋକଙ୍କୁ ଅନ୍ନ ଦେଲା ଦଣ୍ଡଧାରୀ। ଯେ ଯାହା ରୂପେ ବସାଣ ଶାଢ଼ୀ ଚିହ୍ନି ନେଲା, ଲକ୍ଷେ କପରୁହ ବେଦା ଦୋବି ବେଦେ ଦେଲା। ଲକ୍ଷେ କପରୁହ ବୋଦା ଦେବୀ ଆଗେ ଦେଲା, ଲକ୍ଷେ କମାଢ଼ ସୁବର୍ଣ୍ଣ ଶମ୍ଭୁ ଶିରେ ଦେଇ। ଲକ୍ଷେ ବ୍ରାହ୍ମଣ ଭୋଜନ ଗୃହରେ କରାଇ, ଗୁରୁ ଦ୍ୱିଜ ଦେବ ଋଷି ସୁଜ୍ଞଜନେ ବରି। କଂସର ଦୋଳି ଶୁଆଣି ଶୁଭ ଲଗ୍ନ ଧରି, ମହାଭୟଙ୍କର ବାଳ କୁମର ମୂରତି। ଅସୁର ଗଣ ଘେନି ସେ ହେଲା ଉତ୍ତପତି, କାଳା ନଳ ଜିଣି ତାର ଜ୍ୟୋତି ପ୍ରକାଶଇ। ତାମ୍ରବର୍ଣ୍ଣ ପ୍ରାୟ ତାର ଦେହ ବିରାଜଇ, ଅସୁର ରେତରେ ଯେଣୁ ପୁତ୍ର ହେଲା ଜାତ। ଅମଳିନ ଭୋଜବଂଶୀ ଇନ୍ଦୁମତୀ ମାତ। କେତେ ଦିନାନ୍ତରେ ତାର ପୁଣ ପୁତ୍ର ହୋଇ, ସାକ୍ଷାତ ସେ ଉଗ୍ରସେନ ପରାଏ ଦିଶଇ। ବେନି ପୁତ୍ର ପାଇଲେ କ ରାଜା ଉଗ୍ରସେନ, ହରଷେ ଉଷତ ତାର ଆନନ୍ଦିତ ମନ। ଆଗରୁ ତ 2 ଗୋଟି ହୋଇଛି ଦୁହିତ, ଦେବକୀ ଦେବକୀ 2 ନାମରେ ଶିକ୍ଷାତ। ସୁନ୍ଦରୀ ସୁକୁମାରୀ ସେ ତ୍ରିପୁର ମୋହିନୀ, ନାହିଁ ପଟାନ୍ତର ତାଙ୍କୁ ସକଳ ମେଦିନୀ। ବେନି ପୁତ୍ର ଦୁହିତାଙ୍କୁ ପାଇ ନରପତି, ମଥୁରା ଦେଶରେ ରହି ସୁଖେ ବିଳସନ୍ତି। ନିଶ୍ଚିନ୍ତେ ଇନ୍ଦୁମତୀର କୁମରେ ବଢ଼ିଲେ, ଶସ୍ତ୍ରଶାସ୍ତ୍ର ବିଦ୍ୟା ଆଦି ସକଳେ ଶିଖିଲେ।
ସୁନାସ ନାମେ କଂସର ଅଟେ ସାନ ଭାଇ, ନିରତେ ସେହି କଂସକୁ ସେବା କରୁଥାଇ। ହାଟ ଦାଣ୍ଡ ପରିମଳ ଆସନ୍ତେ ସେ ଦୁଇ, ପଛରେ ସୈନ୍ୟମାନେ ତାହାର ଗୋଡ଼ାଇ। ରଥ ଗଜ ଅଶ୍ଵ ଆଦି ସାଧି ସର୍ବବିଦ୍ୟା, 5 ବରଷ ଭିତରେ ହୋଇଲେ ସୁସିଦ୍ଧା। ପୁତ୍ରଙ୍କୁ ଦେଖିଣ ସେହି ଉଗ୍ରସେନ ରାୟ, ସାନନ୍ଦରେ ଉଲ୍ଲସିତ ବିକଶିତ କାଏ। ପାତ୍ରମନ୍ତ୍ରୀ ବନ୍ଧୁବର୍ଗ ଅମାତ୍ୟ ବସାଇ, ଗୌରବ କଲା ତାଙ୍କୁ ପାଶେ ହକରାଇ। ସମସ୍ତଙ୍କୁ ଚାହେଁ ପୁଣି କହେ ମହୀପତି, ପୁତ୍ର ମୋର ମଥୁରାରେ ହୋଇବ ନୃପତି। ରାଜ୍ୟର ସେ ଭଲ ମନ୍ଦ ପରରାଷ୍ଟ୍ର ବିଧି, ସୁନାସକୁ ଘେନି କଂସ କରୁ ସର୍ବସିଦ୍ଧି। ସମସ୍ତଙ୍କୁ କହିଲା ସେ ଉଗ୍ରସେନ ରାଜା, ଯଦୁବୀରେ କରନ୍ତୁ ଯେ ଏହା ପାଦ ପୂଜା। ଏମନ୍ତ ବୋଲି ପାଟେକ ବାନ୍ଧିଲା ରାଜନ, ଆନ ବୋଲିବାକୁ କେହି ନାହିଁ ସଭାଜନ। ରାଜାର ବଚନେ ସର୍ବେ କଲେ ସନ୍ମତ, ହେଉ ହେଉ କହି ଟେକି ଦେଲେ ବେନି ହସ୍ତ। କଂସକୁ ସେବା କରି ସେ ଥାନ୍ତେ ଅନୁକ୍ଷଣେ, କେହି ତାହାର ଆଜ୍ଞାକୁ ନ ଭାଗନ୍ତି ଜଣେ। 3 ରଥ ଗଜ ଅଶ୍ଵ ପଦାତିକ ଘେନି, ମୃଗ ୟାବେଣ୍ଟ ବିନୋଦେ ଯାନ୍ତି ଭାଇ ବେନି। ପ୍ରତାପୀ ତେଜୋବନ୍ତ ସେ ଉଗ୍ରସେନ ବତ୍ସ, 7 ବଂଶ ହନ୍ତକାର ଜାତ କାଳ ଦକ୍ଷ। ଯୁକତେ ଅସୁର ପରାକ୍ରମ ସେ ଉଗୁଳି, ତାହାର କାହାକୁ ଶଙ୍କା ନାହିଁ ମହାବଳୀ। ଦେବ ଦାନବ ମାନବ କାହାକୁ ନ ଗଣେ, ଯଦୁଭୋଜ ବଂଶକୁ ସେ ତୁଚ୍ଛ ପ୍ରାୟ ମଣେ। ସାମାନ୍ୟ ନୁହେଁ କାହାକୁ ନାହିଁ ତାର ଶଙ୍କା, ଅନିବାରଣ ଯୋଦ୍ଧା ସେ ଅଟେ ରଣରଙ୍କା। ଏମନ୍ତ ସେ 7 ବଂଶ ଯାଦବ ସାଧିଲା, ଏକଦିନେ କଂସକୁ ସେ ସୁନାସ କହିଲା। ମୃଗୟା ବିନୋଦେ ଚାଲ ଯିବା ବେନି ଭାଇ, ମୃଗୟା ବିନୋଦେ ଚାଲ ଯିବା ଭାଇ ବେନି। ହରିଣ ବରାହ ମାରି ଆସିବାକୁ ଘେନି। ଏହା ଶୁଣି କଂସ ରାଜା ବେଗେ ଉଠିଗଲା, ସୈନ୍ୟ ସାଜ ସାଜ ବୋଲି ଡଗରେ କହିଲା। ମୃଗୟା ବିନୋଦେ ଆଜି ଯିବେ ନୃପମଣି, ସୈନ୍ୟ ପଦାତି ଗ୍ରହଣ ସଙ୍ଗେ ଯିବେ ଘେନି। ରାଜା ଆଜ୍ଞାରେ ସଜାଡ଼ି ହେଲେ ଯଦୁବଳ, ସିନ୍ଧୁ ଘୋଷ ପ୍ରାୟ ଶୁଭେ ମୁଖର ଚହଳ। ମାର ମାର ଧର ଧର ଉଚ୍ଚେ ଡାକ ଦେଇ, କଂସ ଛାମୁରେ ମିଳିଲେ ଯଦୁବୀର ଯାଇ। କେବଳଇ ଆସ ଆହେ ବେଗ ହୋଇ ଯିବା, ରାଜ ଛାମୁରେ ଜୀବନ୍ତା ଜୀବ ନେଇ ଦେବା। ଆଗୁଆଣି ଦଣ୍ଡକୁ ସେ କଂସ ଆଜ୍ଞା ଦେଲେ, ସୈନ୍ୟ ଆଗ ହଉ ହୋଇ ଯାଉ ସୁନାସ କହିଲେ। ଚତୁରଙ୍ଗ ବଳ ରଥ ଗଜ ଯେ ପଦାତି, ଯମୁନା ନଦୀକୁ ପାର ହୋଇ ଦଳ ଯାନ୍ତି। ନବଖଣ୍ଡ ମେଦିନୀ ଯେ କମ୍ପେ ପଦାଘାତେ, ଧର ଧର ମାର ମାର ଶୁଭେ ଅନୁବ୍ରତେ। ପାତାଳେ ବାସୁକି ରାଜା ନଟେ କଇ ଫେଣି, ପାଦ ରେଣୁରେ ଅଦୃଶ୍ୟ ହେଲେ ଦିନମଣି। ସମସ୍ତେ ପଶିଲେ ଯାଇ ବନସ୍ତ ଭିତରେ, ଚାରିପାଖେ ବନ ଜୀବ ଖୋଜନ୍ତି ବନରେ। ଗୋମତୀ କୂଳରେ ଗୋମତ ନାମେ ଅଛି ଗିରି, କଂସ ସୁନାସ ଏ ଦୁହେଁ ଗଲେ ମୃଗ ମାରି। ଯମୁନା ନଦୀର କୂଳେ ଗୋପପୁର ଲାଗେ, ସୈନ୍ୟ ଘେନି ବେନି ଭାଇ ମିଳିଲେ କବେଗେ। ଗୋମତ ଋଷିଙ୍କୁ ତହିଁ ଭେଟିଲେ ସେ ଯାଇ, ଦେଖିଲେ ସେ ମହାମୁନି ଯୋଗ ମାର୍ଗେ ରହି। ଜଟା କଷା ବାସ ହସ୍ତେ ତ୍ରିଦଣ୍ଡ ବିଭୂତି, ତମ୍ବାର କୁଣ୍ଡଳ କର୍ଣ୍ଣେ ସୂର୍ଯ୍ୟ ପ୍ରାୟ ଜ୍ୟୋତି। କଟିରେ କାଛଟା ଡୋର କୌପନି ଚିତା, ରୁଦ୍ରାକ୍ଷ ମାଳା କାନ୍ଧରେ ପଡ଼ିଛି ପଇତା। କୃଷ୍ଣାଜିନ ଛାଲ ଗୋଟି ବସିଛନ୍ତି ମାଡ଼ି, ଛାମୁରେ ତ ଆଶା ବାଡ଼ି ପୋତି ଶିଶୁ ବିଡ଼ି। ଶାଳଗ୍ରାମ ଶିଳା ତମ୍ବା ପାତ୍ରେ ରଖି ଥାପି, ଚକ୍ଷୁ ବୁଜି ବସିଛନ୍ତି ଋଷି ମନ୍ତ୍ର ଜପି। ଏମନ୍ତ ବେଳେ ମିଳଇ ଯାଇ କଂସାସୁର, କରପତ୍ର ଯୋଡ଼ି ନୃପ କରେ ନମସ୍କାର। କଲ୍ୟାଣ କଲେ ଗୋମତ ଋଷି କହି ସ୍ୱସ୍ତି, ବିହାର କଲେ ଅଧର ଭିତରୁ ବିଭୂତି। ବାହାର କଲେ ଅଧର ଭିତରୁ ବିଭୂତି। ମୃଗ ଛାଲ ଗୋଟି ତାକୁ ବସିବାକୁ ଦେଲେ, କନ୍ଦମୂଳ ଗୁଡ଼ ଆଣି ବେଗେ କୁଢ଼ାଇଲେ। ମୁନିଙ୍କର ଗୌରବ ଦେଖି କଂସବୀର, ପୁଣ ପୁଣ ନମସ୍କାର କର ଇଚ୍ଛା ମୋର। କଂସ ତୁଲେ ମୁନି କଥା ହୁଅନ୍ତେଣ ରହି, ମୁନି ଗଣ୍ଡା ଗୋଟିଏ ଆସି ମିଳିଲା କତହିଁ। ବନସ୍ତ ଭିତରେ ଗଣ୍ଡା ଯାଇଥିଲା ଚରି, ଜନରବ ଶୁଣି ଫେରି ଅଇଲା ସେ ଡରି। କଂସର ଦୃଷ୍ଟି ପଡ଼ିଲା କୁଟୀରେ ପଶିଲା, ଅପୂର୍ବ ଶୋଭାବନ୍ତ ସେ ସୁନ୍ଦର ଦିଶିଲା। କଂସ ରାଜା ବୋଇଲେ ହେ ମୁନି ମୁଖ ଚାହିଁ, ଏ ଗଣ୍ଡା ଗୋଟି ପାଇଲ କହ ମୁନି କାହିଁ। ମୁନି ବୋଇଲେ ଶବରେ ଆଣିଦେଲେ ଧରି, ବାଳ କାଳୁ ପୋଷିଅଛି ଆମ୍ଭେ ଯତ୍ନ କରି। ଏ ଗଣ୍ଡା ମାରି ପିତୃଙ୍କ ଶ୍ରାଦ୍ଧ ଯେ କରିବୁ, ଏଥିପାଇଁ ଯତ୍ନେ ଆମ୍ଭେ ଏହାକୁ ରଖିବୁ। କଂସ ବୋଇଲା ମୁନି ଏ ଗଣ୍ଡା ନେବି ମୁହିଁ, ଶୁଦ୍ଧ ପଦାର୍ଥ ନେବାକୁ କହିଲ କି ପାଇଁ। କଂସ ବୋଇଲେ ଯଦ୍ୟପି ମାଗିଲେ ନ ଦେବ, ବଳେ ଘେନିଗଲେ ଋଷି କାଆଗେ କହିବ। ଜନନୀ ଯେବେ ପୁତ୍ରକୁ ବିଷ ଖୁଆଇବେ, ରାଜା ହୋଇଣ ପ୍ରଜାର ସର୍ବସ୍ୱ ହରିବେ। ପିତା ହୋଇଣ ବିକିବ ଯେବେ ପୁତ୍ର ଗୋଟି, ଦେବତା ହୋଇଣ ଯେବେ ନ ପାଳିବେ ସୃଷ୍ଟି। ଉଦଯୋଗ କରୁ ଯେବେ ହେବ କାର୍ଯ୍ୟହାନି, ଧର୍ମକୁ କହିବା ସିନା ବୋଇଲେ କମୁନି। ଋଷି କହିବା ନ ଶୁଣେ କଂସାସୁର ବୀର, ଭୋଗବନ୍ତ ହୋଇ ପରଦ୍ରବ୍ୟେ ଲୋଭ କର। ରାଜ ହୋଇ କଲ ତୁମ୍ଭେ ଋଷି ଦ୍ରବ୍ୟ ଆସ, ଆପଣା ପାଳିଲା ଜନ୍ତୁ ଆପେ କର ନାଶ। ବିଦ୍ୟାବନ୍ତ ହୋଇ ଯେବେ ଛାଡ଼େ ଧର୍ମ ଆସ, କ୍ଷତ୍ରି ହୋଇ ସଂଗ୍ରାମକୁ ପାଇ ଯେବେ ତ୍ରାସ। ଧନବନ୍ତ ହୋଇ ଯେବେ ନୋହିଲା ସେ ସନ୍ଥ, ଏହାକୁ ପ୍ରାପତ କାହୁଁ ହେବ ଧର୍ମପଥ। ମାଗନ୍ତା ଲୋକକୁ ଯେହୁ କରଇ ବିମୁଖ, ଇହ ପରଲୋକେ ତାଙ୍କୁ ନାହିଁ କେଭେ ସୁଖ। ତୁମ୍ଭେ ମହାଋଷି ପୁଣି ପୋଷିଅଛ ଯାହା, ଧର୍ମକୁ ଲଙ୍ଘି କେମନ୍ତେ ମାରି
ମାରିବଟି ତାହା କେମନ୍ତେ କରିବ ଜାଣୁ ଜାଣୁ ଜୀବ ହତ୍ୟା ଲୋକେ ଅପକୀର୍ତ୍ତି ଅର୍ଜି ପାଇବ ନା ବ୍ୟଥା। ଆମ୍ଭେ ଗଣ୍ଡା ଜୀବକୁ ମଥୁରାକୁ ନେବା ଆମ୍ଭ କଟକ ଏହାକୁ ଯତନେ ରଖିବା। ଏମନ୍ତେ କଂସ ଉପ୍ରୋଧ ଛାଡ଼ିଣ କହିଲା ଗଣ୍ଡା ଜୀବକୁ ମଥୁରା କଟକୁ ନେଲା। ମୁନି ବୋଲେ ରାଜା ହୋଇ ଅନିତିତ କଲ ଆମ୍ଭ ଗଣ୍ଡା ଗୋଟି ତୁମ୍ଭେ ବଳତ୍କାରେ ନେଲ। ଆମ୍ଭେ କୋପ କଲେ ଜୀବ ତ୍ରୈଲୋକ୍ୟ ଜଳି ଏଡ଼େ କର୍ମ କଲ କିମ୍ପା ତୁମ୍ଭ ପରା ଭଳି। କିଞ୍ଚିତ କଥାକୁ କିମ୍ପା ତୋତେ ଦେବି ଶାପ ଅବିଚାରେ ଆମ୍ଭଙ୍କୁ ଲାଗିବ ଯେ ପାପ। ଦୋଷ ଅନୁରୂପ ତୋତେ ଦେବି ସିନା ଶାସ୍ତି ଅସୁର ପ୍ରକୃତି ତୁହି ଅଟୁ ମନ୍ଦ ଜାତି। ଗୋପକୁ ଆଉ ବେଳେ ତୁ ଆସିଲେ ଲେଉଟି ଏ ଭୂମି ମାଡ଼ିଲେ ତୋ ମୂର୍ଦ୍ଧନା ଯିବ ଫାଟି। ଆମ୍ଭ ଗଣ୍ଡା ତୁହି ଜଣୁ କଲୁ ରେ ହରଣ ଏ ଗୋପ ନଗ୍ର ମାଡ଼ିଲେ ଛାଡ଼ିବ ତୋ ପ୍ରାଣ। ଏ ସାପ ଗୋମତ ଋଷିଠାରୁ ସେ ପାଇଲା ଆଉ ବେଳେ କଂସ ଗୋପପୁରକୁ ନଇଲା। ମୃଗୟା ବିନୋଦ ଶେଷ କରି କଂସ ବୀର ପ୍ରବେଶ ହୋଇଲା ଯାଇ ମଥୁରା ନଗର। ପିତା ଆଗରେ କହିଲେ ଯାଇ ସବୁ କଥା ଶୁଣି ଉଗ୍ରସେନ ମନେ ପାଇଲା କବ୍ୟଥା। ଶୁଣ ହେ ପରୀକ୍ଷ ରାଜା କହେ ସୁକମୁନି ଇତି ଶ୍ରୀ ପୁରାଣ ହରିବଂଶୀ ପୁଣ୍ୟଧ୍ୱନି। ଏକ ମନା ହୋଇ ଯେହୁ ଶୁଣେ ମହାରାଏ ଧର୍ମରଥ କାମ ମୋକ୍ଷ ଚଉବର୍ଗ ପାଏ। ନୀଳଗିରି ଜଗନ୍ନାଥ ଚରଣେ ମୋ ସେବା ଅଚ୍ୟୁତ ଦାସ ମୋ ମତେ ଗତି ମୁକ୍ତି ଦେବା।